ଆମେ ଯଦି ଟେଷ୍ଟ ଦେଖିବା, ତାହେଲେ ବଡି କେବେ ବନେଇ ପାରିବାନି। ବ୍ୟାକ୍ ପେନ୍ ବହୁତ ହେଲା, 3 ଦିନ ପର୍ଯ୍ୟନ୍ତ ବେଡ଼୍ରୁ ଉଠି ପାରୁନଥିଲି। କିନ୍ତୁ ଭିଡ଼ିଓ ଭିଡ଼ିଓ ପୋଷ୍ଟ କରିଚାଲିଥିଲି, ସବୁ ଷ୍ଟକ୍ ରଖିଥିଲି, ଭିଡ଼ିଓ ପୋଷ୍ଟ କରୁଥିଲି। ବଟ୍ ଏବେ ଠିକ୍ ଅଛି, ବ୍ୟାକ୍ ପେନ୍ ଠିକ୍ ଅଛି। ବ୍ୟାକ୍ ପେନ୍ ଠିକ୍ ହେଲା ପରେ ଆଜି 2-3 ଦିନ ପରେ ପୁଣି ଥରେ ୱାର୍କଆଉଟ୍ କଲି। ବହୁତ ଦବେଇକି ୱାର୍କଆଉଟ୍ କରିକି ଆସିଲି। ଏବେ କରିବି ରୋଷେଇ। ଆଉ ହଁ, ସବୁବେଳେ ମନେ ରଖିଥାଅ, ଯଦି ବଡି ବନେଇବାର ଅଛି, ତୁମେ ଯଦି ରୋଷେଇ କରିବା ନ ଜାଣିଲ ନା, କିଛି ଫାଇଦା ନାହିଁ। ଏବେ ମୁଁ କାଟୁଛି ଶିମ୍ବ, ହେଲା। ଏବେ କଟା ଚାଲିଛି ଶିମ୍ବ। କ'ଣ ମୁଁ ବନଉଛି ଦେଖ ଭିଡ଼ିଓରେ, ଆଗକୁ ଦେଖି ଚାଲ। ବିନ୍ସ କଟା ସରିଲା ଏବେ, ସରି, ମୋର ଏବେ ଇଏ ଶିମ୍ବ କଟା ସରିଲା, ଏବେ ବିନ୍ କାଟୁଛି, ହେଲା, ବିନ୍ସ। ହଁ, ରୋଷେଇ କାହିଁକି ଶିଖିବା ପାଇଁ କହୁଛି? ତୁମେ ଘରେ ଯଦି ଜଏଣ୍ଟ ଫ୍ୟାମିଲି ଥିବ ତ ବହୁତ ପ୍ରୋବ୍ଲେମ୍ ହେବ। ମାଆଙ୍କୁ କହିବ ଏଇଟା ଖାଇବିନି, ସେଇଟା ଖାଇବିନି, ସେ ବନେଇବା ପାଇଁ ମାଆଙ୍କୁ ଇରିଟେଟ୍ କରିଦେବ ତୁମେ। ତ ବେଟର୍ ହେବ ତୁମେ ନିଜ ଶିଖିବା, ନିଜେ ଶିଖିବାଟା ଭଲ ରୋଷେଇ। କାହିଁକି ନା ତୁମେ ଯଦି ନିଜେ ନ ଶିଖିବ, ତୁମେ କେତେ କ୍ୱାଣ୍ଟିଟିର ପ୍ରୋଟିନ୍ ଖାଉଛ, କେତେ କ୍ୱାଣ୍ଟିଟିର ଫାଇବର୍ ନେଉଛ, କେତେ କ୍ୱାଣ୍ଟିଟିର କାର୍ବସ୍ ନେଉଛ, ତ ଜାଣିବ କେମିତି? ମାଆଙ୍କୁ କହିବ ମାନେ ମାଆ କ'ଣ କରିବେ? ମାଆ ପୁରା ମନ ଇଚ୍ଛା ପୁରା ପ୍ଲେଟ୍ରେ ନଦି ଦେବେ ଖାଇବା। ତ ସବୁବେଳେ ରୋଷେଇ ଶିଖିବାଟା ବହୁତ ବହୁତ important। ଗୋଟେ ପୁଅକୁ ତ ରୋଷେଇ ଶିଖିବା ଦରକାର। ଛାଡ଼ି ଦିଅ, ଯାହା ବି ହେଇଯାଉ, ରୋଷେଇ କିନ୍ତୁ ଶିଖିବାକୁ ପଡ଼ିବ। ଏବେ ମୋର ବିନ୍ସ କଟା ସରିଲା, ଗାଜର କଟା ହେବ। ବାକି ଆଗକୁ ଚାଲ, ଦେଖି ଚାଲ। ଆଉ ହଁ, ଶୁଣ ଭାଇ, ଭିଡ଼ିଓ ମୁଁ ବନଉଛି, ଲଙ୍ଗ୍ ଭିଡ଼ିଓ ମୁଁ କେବେ ବନେଇନି। ଧୀରେ ଧୀରେ ଏବେ ପ୍ରାକ୍ଟିସ୍ କରୁଛି। ଯଦି କିଛି କେଉଁଠି ଭୁଲ ହେଲା, ଭାଇକି ଟିକେ କ୍ଷମା କରିଦେବ। ଆଉ ଭାଇମାନେ, ମୋର ପରିବା କଟା ସରିଲା। ମୁଁ ପରିବାରେ କ'ଣ ନେଇଛି କହୁଛି। ଏଠି ନେଇଛି, କ୍ୟାବେଜ୍ ନେଇଛି, ତାପରେ ପତ୍ରକୋବି ନେଇଛି, ପତ୍ରକୋବି ନେଇଛି, କଖାରୁ ନେଇଛି, ଆଉ ସୁଇଟ୍ ପଟାଟୋ ମାନେ କନ୍ଦମୂଳ ନେଇଛି, ଆଉ କ'ଣ ଏଇଟା, ମୂଳା, ମୂଳା ନେଇଛି, ଗାଜର ନେଇଛି, ଆଉ ବିନ୍ସ ନେଇଛି, ଆଉ ଶିମ୍ବ ନେଇଛି। ଆଉ ସବୁ କଟାକଟି ସରିଲା, ଏବେ ନେଇକି ଧୋଇଦେବା। ଯେତିକି ସବୁ ପରିବା ଆଣିଥିଲି, ଚିକେନ୍ ଆଦେହରେ ଅଧ କିଲେ, ସବୁ ଏକାଥରେ ଢାଳିଦେଲି। ଆଉ କ'ଣ କରିବି ନା, ପୁରା ଧୋଇଦେବି ସବୁ ଭଲସେ। ଶୁଣ, ପରିବା ଧୁଆ ହେଇଗଲା। ଟିକେ ନାକୁ ଛାଣି ଦେଇଥିଲି। ଆକୁ ଛାଣିକି ପ୍ରେସର୍ କୁକର୍ରେ ପକେଇଲି ସବୁ। ଅଧ କିଲୋ ଚିକେନ୍, ଯାହା ପରିବା କାଟିଥିଲି ତୁମକୁ ତୁମମାନଙ୍କୁ ଦେଖେଇଥିଲି, ସବୁ ପକେଇଦେଲି। ଯେମିତିକି ଲୁଣ ପକେଇବା କଥା, ଲୁଣ ପଡ଼ିଲା। ଦେଖୁ ତ ମୁଁ କ'ଣ କ'ଣ ପକାଉଛି। ତାପରେ ସବୁ ମସଲା ପଡ଼ିବ, ଚିକେନ୍ ଇଏ ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର, ଏସବୁ ମସଲା ପଡ଼ିବ। ଭାଇ, ଆଉ ଗୋଟେ କଥା ହେଉଛି, ସତ କଥା ଜାଣିଛନ୍ତି, ୱାର୍କଆଉଟ୍ କରିକି ଆସିଲା ପରେ ଠିଆ ହେଇକି ରୋଷେଇ କରିବା ଏତେ କଷ୍ଟ, ହେ ଭଗବାନ, ବହୁତ କଷ୍ଟ। ବଡି ପେନ୍, ବଡି ଯେତେବେଳେ ରେଷ୍ଟ ଦରକାର, ମୁଁ ସେତେବେଳେ ଆସିକି କାମ, ମାନେ ଜିମ୍ରେ କାମ କଲି, ପୁଣି ଏଠି ଆସିବି କାମ। ମଣିଷ କାମ କରି କରି, ପିଲା ବହୁତ ସାରା ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ମୁଁ ରିପ୍ଲାଏ ବି ଦେଇପାରୁନି। କ'ଣ କରିବେ? ଦେଖୁଛ ତ ଏମିତି ବିଜି ମୁଁ। ମୁଁ ମାନେ ଯେଉଁ କହନ୍ତିନି, ଘରେ ମା ମା ନଥିଲେ କେମିତି ଫିଲ୍ ହୁଏ, କେବେ ଏକୁଟିଆ ରୁହ, ଜାଣିପାରିବ। ତ ମୋର ସବୁ ମସଲା ପଡ଼ିଗଲା। ଯେଉଁ ଘରକୁ ଯାଇଥିଲି, ମା ମୋତେ ଗୋଟେ 2 ଲିଟର ଭଳିଆ ଦେଶୀ ଘିଅ ଦେଇଥିଲା, କାହିଁକିନା ମୁଁ ତେଲ ବେଶୀ, ଏମିତିରେ ବି ତେଲ ବେଶୀ ଖାଏନି। ଏଇ କିଛି ହେବ, 2 ମାସ ଖଣ୍ଡେ ହେବ ଟିକେ ମୋର ଖାଇବା ପିଇବା ଏପଟ ସେପଟ ଥିଲା। ତ ଏଥର ପୁଣି ଥରେ ମୁଁ ମାଇଣ୍ଡ ସେଟ୍ କଲି କି ନା, କିଛି ବି ହେଇଯାଉ, ମୋତେ ବଏଲ୍ଡ ଖାଇବାର ଅଛି। କିଛି ନାହିଁ, ଦେଖ, ପୁରା ଦେଶୀ ଘିଅ ପଡ଼ିଲା। ବୋଉ ଦେଇଥିଲା ମୋତେ, ତ ରଖିଥିଲି। ଦେଶୀ ଘିଅଟା ପଡ଼ିଲା। ସତ କଥା, ଯେଉଁମାନେ ଭିଡ଼ିଓ ଦେଖୁଛ, ମୁଁ ମୁଁ ଏଠି ତୁମ ଟେଷ୍ଟି ଖାଇବା ବନେଇକି ତୁମ ଯେଉଁମାନେ ପୁରା ପୁରା ତେଲ ମସଲା କଷେଇକି, ମୁଁ ସେମିତି ଖାଇବା ମୁଁ କେବେ ବନେଇକି ତୁମକୁ ଦେଖେଇବିନି। ମୁଁ ସବୁବେଳେ ଟ୍ରାଏ କରିବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତି ଭଲ ହେଲ୍ଦି ଖାଇବା ବନେଇବା ପାଇଁ, ହେଲା। କେମିତି, ହଁ, କେତେବେଳେ କେମିତି ମୁଁ ଚିଟ୍ କଲି, ମୁଁ ଆପଣଙ୍କୁ ଦେଖେଇବି କି ମୁଁ ଆଜି ଚିଟ୍ କରୁଛି, ଏଇଆ ଏଇଆ ଖାଉଛି। ଏଠି ଏ ଚ୍ୟାନେଲରେ ତୁମକୁ ଟେଷ୍ଟ କମ୍, ହେଲ୍ଦି ମିଳିବ ଅଧିକ, ହେଲା। ହଁ, ଟେଷ୍ଟ ପାଇଁ ବେଳେବେଳେ ତୁମେ କରିବି ଭିଡ଼ିଓ, ବଟ୍ ହେଲ୍ଦି ଖାଇବା ହିଁ ଏଠି ମୁଁ ଦେଖେଇବି। ଭାଇ, ଇଏ ହେଉଛି ପ୍ରପର୍ ବଏଲ୍ଡ, ହେଲା। ୟାକୁ ତୁମେ, ୟାକୁ ସମସ୍ତେ ଖାଇପାରିବେନି। ଖୋଲା କଥା, ଏ ଖାଇବା ସମସ୍ତେ ଖାଇପାରିବେନି। ବହୁତ କମ୍ ଲୋକ, ଯାହାର ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ଥିବ କି ମୋତେ କିଛି ଗୋଟେ କରିବାର ଅଛି ଲାଇଫ୍ରେ କି ଫିଟନେସ୍କୁ ନେଇକି କିଛି କରିବାର ଅଛି, ତାହେଲେ ସେମାନେ ୟାକୁ ଖାଇପାରିବେ। ସମସ୍ତେ ୟାକୁ ସବୁଦିନ ଖାଇପାରିବେ ନାହିଁ। ମୋର ପୁରା ପୁରା ଦିନ, ହୋଲ୍ ଡେରେ ମୁଁ କ'ଣ କ'ଣ ଖାଉଛି, ଯଦି ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଆଉ ହଁ, ଭିଡ଼ିଓଟା ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି। ଆଉ ଆଉ ଏବେ କ'ଣ କରିବା କହିଲ? ବସେଇଦେବା ଆଉ ଗ୍ୟାସ୍ରେ। ଆଉ ଭାତ ଅଲରେଡ଼ି ମୁଁ ବନେଇକି ରଖିଛି। ଗ୍ୟାସ୍ରେ ବସେଇ ଦେଇକି ଛାଡ଼ିଦେବା। ରାତିରେ ଯାହା ସବୁ ବାସନ ଥିଲା, ମୁଁ କିଛି ମାଜି ନଥିଲି, ଏବେ ମାଜିଦେବା। କ'ଣ ଦେଖୁଛ ତ ଭାଇ, ତମର ଏ ଟୁ ଜେଡ଼୍ କରୁଛି। ସକାଳୁ ଉଠିବ, ବାସନ ମାଜ, ଇଏ କର, ସିଏ କର, ଜିମ୍ ଯାଅ, ଆସ, ରୋଷେଇ କର, ବାସନ ମାଜ। କେହି ନାହିଁ। କିଏ ସବୁ, କିଏ ହେଲ୍ପ କରିବ? କିଏ ହେଲ୍ପ କରିବେନି। ଆକ୍ଚୁଆଲି ଭଲ, ଏଇ ଜିନିଷଟା ଭଲ। ଲାଇଫ୍ରେ ବହୁତ କିଛି ଶିଖିବାକୁ ମିଳିବ। ଯଦି ଲାଇଫ୍ରେ କ'ଣ ଶିଖିବାର ଅଛି, ମାନେ ମୁଁ ମୋର ମୋର ଅଭିଜ୍ଞତା, ମାନେ ମୋର ଏକ୍ସପିରିଏନ୍ସ ହିସାବରେ ମୁଁ କହୁଛି, ଯଦି ଲାଇଫ୍ରେ କିଛି ଶିଖିବାର ଅଛି ତାହେଲେ ଏକା ରୁହ, ବହୁତ କିଛି ଶିଖିଯିବ। ବହୁତ କିଛି ଏକା ରହିବାକୁ ପଡ଼ିବ ଲାଇଫ୍ରେ। ଏକା ରୁହ, ସବୁ ତ ତୁମକୁ ନିଜକୁ କରିବାକୁ ପଡ଼ିବ, କାହା ଉପରେ ଡିପେଣ୍ଡ ହେବନି। ନିଜେ କରି କରି ସବୁ ଜିନିଷ, ଲାଇଫ୍ କେମିତି, ଲୋକ କେମିତି, ଦୁନିଆରେ ଲୋକ ସବୁ କେମିତି ଆସନ୍ତି, ତୁମକୁ ବିହେଭ୍ କରନ୍ତି, ପୁଣି ଚାଲିଯାଆନ୍ତି, ସବୁ ଲେସନ୍ ତ ଶିଖିବ ଏକା ରହିଲେ। ନହେଲେ ଘରେ ଘରେ ରହିଲେ କିଛି ନାହିଁ। ଘରେ ରହିଲେ ମା ତ ଅଛି ନା। ମେନ୍ ହେଲା ଘରେ ମା। ମା ସବୁ ରୋଷେଇ କରିକି ଦେଇଦେଲା, ଖାଇବାକୁ ଦେଇଦେଲା ଟାଇମ୍ ଟୁ ଟାଇମ୍। ଦରକାର ପଡ଼ିଲେ ଗୋଡ଼ ହାତ ଯେତେବେଳେ ପେନ୍ ବି ହୁଏ, ମା ଆସିକି ମୋତେ, ସେତେବେଳେ ଘରେ ଥିଲାବେଳେ ମା ମସାଜ କରିଦିଏ, ହେଲା। ଏବେ ଗୋଡ଼ ହାତ ପେନ୍ ହେଲେ କିଛି ନାହିଁ, ମୁଁ ନିଜେ ଷ୍ଟ୍ରେଚିଂ କରିବି। ଆଉ ପାଣି ସରିଯାଇଥିଲା ଫିଲ୍ଟରରୁ, ଫିଲ୍ଟର ପାଣି ଖରାପ ହେଇଯାଇଛି। ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ଜେପ୍ଟୋରୁ ପାଣି। ଆଉ ମୋର ୱାର୍କଆଉଟ୍ ପାଇଁ और एक था। क्या आइटम? प्री वर्कआउट। वो दूसरा वो एनर्जी ड्रिंक, हाँ। सेम ऑर्डर का था ना, दूसरा ऑर्डर? सेम में था शायद वो दूसरे, हाँ, वो 15 मिनट के बाद आएगा। Thank you. ହଁ, ପାଣି ସରିଯାଇଥିଲା। ପାଣି ସରିଯାଇଥିଲା କ'ଣ, ଫିଲ୍ଟରରେ, ଫିଲ୍ଟର କ'ଣ ଖରାପ ହେଇଛି କେଜାଣି ଫିଲ୍ଟର ପାଣି। ଭାଇମାନେ, ଆସିଗଲି ଗାଧେଇକି। ଏବେ ଯିବା ଖାଦ୍ୟ ଗ୍ରହଣ କରିବା। ଖାଦ୍ୟ ଭାତଟା ବନେଇକି ରଖିଦେଇଥିଲି ନା। ଯଦି ଟେଷ୍ଟ ଦରକାର ତାହେଲେ ଭିଡ଼ିଓ ଦେଖିବନି, ୟୁଟ୍ୟୁବରେ ଭିଡ଼ିଓ ଦେଖିବନି। ପୁରା ବଏଲ୍ଡ ହେଇଛି, କମ୍ପ୍ଲିଟ୍ ବଏଲ୍ଡ, କିଛି ନାହିଁ। ବାସ୍ ଯାହା ଯେମିତି ସବୁ ପଡ଼ିବା କଥା ସବୁ ପଡ଼ିଛି, ପୁରା ବଏଲ୍ଡ ହେଇଛି। ଆମେ ଯଦି ଟେଷ୍ଟ ଦେଖିବା ତାହେଲେ ବଡ଼ି କେବେ ବନେଇ ପାରିବାନି, ହେଲା। ଯେଉଁ ଟେଷ୍ଟ ଚକ୍କରରେ, ହଁ, ବେଳେବେଳେ ଚିଟ୍ ମିଲ୍ କଲ ଠିକ୍ ଅଛି, କିନ୍ତୁ କ୍ଲିନ୍ ଖାଇବାକୁ ପଡ଼ିବ। ବଡ଼ିରେ ଯେଉଁ ଯେତେବେଳେ ଯେତେବେଳେ ସାର୍ଟ ଖୋଲିକି, ଟି ସାର୍ଟ ଖୋଲିକି ୱାର୍କଆଉଟ୍ କରୁଥିବ, ମସଲ୍ ଦେଖୁଛ ତ, ମସଲ୍ ଦେଖାଯାଉଥିବ, ବାସ୍, ଆଉ କ'ଣ ଦରକାର ଭାଇ? ମୁଁ ଖାଇବି, ମୁଁ ସବୁଦିନ ବଏଲ୍ଡ ଖାଇବି, କିଛି କିଛି ପ୍ରୋବ୍ଲେମ୍ ନାହିଁ। ମୋ ଖାଇବା ମୁଁ ଖାଇବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଭାଇମାନେ ସବସ୍କ୍ରାଇବ୍ କରିଦିଅ। ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ମୁଁ ଭିଡ଼ିଓ ପକାଇବା ବନ୍ଦ କରିବିନି ଯେ ପର୍ଯ୍ୟନ୍ତ ଗୋଟେ ଭଲ ସବସ୍କ୍ରାଇବର ନ, ମତଲବ ଭଲ ୟୁଟ୍ୟୁବର ମୁଁ ବନିବାକୁ ଟ୍ରାଏ କରିବି। ଟ୍ରାଏ କରିବି ନୁହଁ, କିଛି ଅପସନ୍ ନାହିଁ, କରିବାକୁ ହିଁ ପଡ଼ିବ। ଆପଣମାନଙ୍କ ସପୋର୍ଟ ଦରକାର, ବାସ୍, ଆଉ କିଛି ନାହିଁ। ଏଥିରେ କିଛି କିଛି ଫେକ୍ ନାହିଁ। ଯାହା ଅଛି ରିଆଲିଟି ମୁଁ ସେଇଆ ଦେଖେଇବି। ଯାହା ଖାଉଛି, ଯାହା ଇଏ କରୁଛି, ଯାହା ୱାର୍କଆଉଟ୍ କରୁଛି, ଯେଉଁ ଯେଉଁ ସପ୍ଲିମେଣ୍ଟ ବି ନେଉଛି, ସବୁ କିଛି ଏ ଟୁ ଜେଡ଼୍ ମୁଁ ସବୁ ଆପଣମାନଙ୍କୁ ଶୋ କରିବି। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ।